ବାଲି ତୃତୀୟା ବା ତୀଜ ବ୍ରତ କଥା। ଜଳାଶୟରୁ ଆର୍ଦ୍ର ବାଲୁକା ଆଣି ତହିଁରେ ଶକ୍ତି ସହିତ ଶିବଲିଙ୍ଗ ପ୍ରସ୍ତୁତ କରି ସଂକଳ୍ପ କରିବ, ଯଥା ଦେଶ କାଳ ବାକ୍ୟାନନ୍ତରଂ ମମ ଇହ ଜନ୍ମାନି ବାଞ୍ଛିତାର୍ଥ ଫଳପ୍ରାପ୍ତି ପୂର୍ବକଂ ଶିବଲୋକ ପ୍ରାପ୍ତ୍ୟର୍ଥଂ ଉମା ମହେଶ୍ୱର ପୂଜା କର୍ମ ପୂର୍ବକଂ ହରିତାଳିକା ବ୍ରତ କଥା ଶ୍ରବଣମହଂ କୁର୍ବୀୟ ତତ ଆଚାର୍ଯ୍ୟ ବରଣଂ ପୂଜା ମନ୍ତ୍ରୋ ଯଥା ଶିବାୟ ସର୍ବମାଙ୍ଗଲ୍ये ଶିବାୟ ସତତଂ ନମଃ ଶିବେ ସର୍ବପ୍ରଦାତୃତ୍ୱଂ ଶିବରୂପେ ନମୋ ନମଃ ଇତି ମନ୍ତ୍ରେଣ ପଞ୍ଚୋପଚାରେ ପୂଜୟେତ୍ ପାପୋହଂ ପାପକର୍ମାହଂ ଇତି ନମସ୍କାର। ଓମ୍ ଉମା ମହେଶ୍ୱରାଭ୍ୟାଂ ନମଃ। ମନ୍ଦାରମାଳା କଳିତାଳକାୟ କପାଳମାଳାଙ୍କିତ ଶିଖରାୟ ଦିବ୍ୟାମ୍ବରାୟ ଚ ଦିଗମ୍ବରା ନମଃ ଶିବାୟ ଚ ନମଃ ଶିବାୟ। ଏହା ବୋଲି ପୁଷ୍ପାଞ୍ଜଳି ଦେବ। ଚରିତ୍ର: ମନ୍ଦାରମାଳା ଶୋଭିତ କେଶ ପାଶଜାର, କପାଳମାଳା ଶୋଭିତ ଜଟିଳ ଶେଖର, ଦିବ୍ୟାମ୍ବର ଶୋଭିତ ଦିଗମ୍ବରେ ପରସ୍ପର, নত ଶିରେ ପ୍ରଣମୟୀ ଉମା ମହେଶ୍ୱର, କୈଳାସର ରମ୍ୟ ଶୃଙ୍ଗେ ହର ସେ ଗୌରୀ, ପଚାରନ୍ତି ଗୁପ୍ତ ପୁଣ୍ୟ କହ ତ୍ରିପୁରାରୀ, ହେ ନାଥ ପ୍ରସନ୍ନ ଯେବେ ସତ୍ୟ ମତେ କହ, ଶୁଣି ଦୂର ହେଉ ମୋର ମନରୁ ସନ୍ଦେହ, ପୂର୍ବ ଜନ୍ମେ ଦାନ କିବା ତପ କରିଥିଲି, ଭର୍ତ୍ତା ରୂପେ ଆପଣଙ୍କୁ ଏ ଜନ୍ମେ ପାଇଲି, ଈଶ୍ୱର କହନ୍ତି ପ୍ରିୟେ ଶୁଣ ଦେଇ ମନ, କହୁଛି ଉତ୍ତମ ବ୍ରତ ମୋର ଗୁପ୍ତ ଧନ, ନକ୍ଷତ୍ର ଗଣରେ ଚନ୍ଦ୍ର ଉତ୍କୃଷ୍ଟ ଯେ ସନ, ଗ୍ରହ ଗଣେ ରବି ବର୍ଣ୍ଣ ମାନଙ୍କେ ବ୍ରାହ୍ମଣ, ଦେବତା ମାନଙ୍କ ମଧ୍ୟେ ବିଷ୍ଣୁ ଯଥା ହେଜ, ନଦୀରେ ଗଙ୍ଗା ପୁରାଣେ ଭାରତ ସହଜ, ଚାରି ବେଦେ ସାମ ଯଥା ଇନ୍ଦ୍ରିୟରେ ମନ, ଉତ୍କୃଷ୍ଟ ବୋଲି ଶାସ୍ତ୍ରରେ ଅଛି ନିରୂପଣ, ପୁରାତନ ଧର୍ମ ସାର ଆଗମେ କଥିତ, ସର୍ବଶ୍ରେଷ୍ଠ ବୋଲି ଖ୍ୟାତ କଥା ଏହି ବ୍ରତ, ଏହି ଶୁଭ ବ୍ରତ ପ୍ରିୟେ ଏକ ମନେ ଶୁଣ, ଯାହାର ପ୍ରଭାବେ ଟଳି ଗଲା ମୋ ଆସନ, ପୂର୍ବକାଳେ ହିମାଳୟେ ଦେଖିଅଛି ଯାହା, ବିସ୍ତାରି କହିବି ତୁମ୍ଭ ଆଗେ ଏବେ ତାହା, ଭାଦ୍ରବ ମାସର ଶୁକ୍ଳ ପକ୍ଷ ତୃତୀୟାରେ, କରିବ ଏ ବ୍ରତ ଯୁକ୍ତା ହସ୍ତା ନକ୍ଷତ୍ରରେ, ଅନୁଷ୍ଠାନ ମାତ୍ରେ ବ୍ରତ ସର୍ବ ପାପ ମୁକ୍ତ, କରିଥିଲେ ଅଜ୍ଞାତରେ ବାଲ୍ୟେ ଏହି ବ୍ରତ, ସେ ସବୁ ତୁମ୍ଭ ଆଗରେ କହିବି ଗୋ ପ୍ରିୟେ, ନିଜେ ଯାହା ଦେଖିଅଛି ପୂର୍ବେ ହିମାଳୟେ, ଶୁଣି ପାର୍ବତୀ ବୋଲନ୍ତି ଆହେ ପ୍ରାଣନାଥ, କିପରି ମୁଁ କରିଥିଲି ପୂର୍ବେ ଏହି ବ୍ରତ, ଶୁଣିବାକୁ ଇଚ୍ଛା ମୋର ହୁଏ ପ୍ରାଣେଶ୍ୱର, ବୁଝାଇ କହ ହେ ତୁଟୁ ସନ୍ଦେହ ମନର, ଈଶ୍ୱର କହନ୍ତି ଦେବୀ ଶୁଣ ଦେଇ ମନ, ଥିଲା ପର୍ବତ ଉତ୍ତମ ନାମ ହିମବାନ, ସିଂହ ବ୍ୟାଘ୍ର ଗଜ ଯୂଥ ଯହିଁ ବିହରନ୍ତି, ବୃକ୍ଷଲତାରେ ମଣ୍ଡିତ ବହୁ ମୃଗପନ୍ତି, ନାନା ବର୍ଣ୍ଣେ ବହୁ ଶୃଙ୍ଗେ ବିଚିତ୍ର ମୂରତି, ମଧୁର ରବେ ବୁଲନ୍ତି ଯହିଁ ପକ୍ଷୀ ପନ୍ତି,
ଦେବତା ଗନ୍ଧର୍ବ ସିଦ୍ଧ ଚାରଣ ଗୁହ୍ୟେକେ ମହାନନ୍ଦେ ବିହରନ୍ତି ଗନ୍ଧର୍ବ ଗାୟକେ ସ୍ଫଟିକ କାଞ୍ଚନ ବୈଡୂର୍ଯ୍ୟ ମଣିମୟ ଶୃଙ୍ଗେ ଶୋଭିତ ଆକାଶ ବ୍ୟାପୀ ବୃକ୍ଷଚୟ ଯହିଁ ଦେଖ ହିମାଚଳ ତୁଷାରେ ପୂରିତ ଗଙ୍ଗା ଜଳ ପ୍ରବାହେ ଯେ ହୋଇଛି ଚିତ୍ରିତ ରତ ସଦା ସୁର ନାରୀ ନୃତ୍ୟ ସଙ୍ଗୀତରେ ବାଲ୍ୟେ ଆରମ୍ଭିଲେ ବ୍ରତ ସେହି ପର୍ବତରେ ଅଧୋମୁଖେ 12 ବର୍ଷ ଗଲା ଧୂମପାନେ 64 ବର୍ଷ ପକ୍ୱ ପତ୍ରର ଆସନେ କଠୋର ନିୟମେ କଷ୍ଟ ଦେଖି ତବ ତାତ ମନେ ମନେ ଚିନ୍ତା କରି ହୋଇଲେ ଦୁଃଖିତ କାହାକୁ ଏ କନ୍ୟା ଦେବୀ ଚିନ୍ତା କଲେ ବସି ଆସି ଉପସ୍ଥିତ ହେଲେ ନାରଦ ମହର୍ଷି ଅର୍ଘ୍ୟାଦି ଦେଇଣ ତାଙ୍କୁ ପୂଜି ହିମାଳୟ ଭକ୍ତି ଭରେ ପଚାରିଲେ ପ୍ରକାଶୀ ବିନୟ ଆସିବା କାରଣ କହ ହେ ମୁନି ପୁଙ୍ଗବ ଭାଗ୍ୟବଶେ ବଢ଼ିଅଛି ମଦୀୟ ଗୌରବ ଭାସିଲେ ନାରଦ ଶୁଣ ନର କୂଳ ସାଇଁ ପଠାଇଲେ ବିଷ୍ଣୁ ମତେ ତବ କନ୍ୟା ପାଇଁ କନ୍ୟାଦାନ କର ଯୋଗ୍ୟ ପାତ୍ର ବାସୁଦେବ ତାଙ୍କ ସରି ନାହିଁ ଶିବ ବ୍ରହ୍ମା ଆଦି ଦେବ ଅନୁରୂପ ବରେ ହେଉ କନ୍ୟା ରତ୍ନ ଦାନ ମୋ ମତରେ ଏଥି ନାହିଁ ଚିନ୍ତାର କାରଣ ହିମାଳୟ କହନ୍ତି ହେ ଦେବ ଋଷିବର ଯେବେ ପ୍ରାର୍ଥୀ ହେଲେ ବିଷ୍ଣୁ ସମ୍ମତି ଆମ୍ଭର କନ୍ୟା ଦେବୀ ସତ୍ୟ କଲି ନୋହିବ ଯେ ଆନ ଯହିଁରେ ମଧ୍ୟସ୍ଥ ହୋଇ ଆସିଛ ଆପଣ ଶୁଣି ହର୍ଷେ ମୁନି ବିଷ୍ଣୁ ନିକେତନ ଗଲେ ନତ ଶିରେ ଶଙ୍ଖ ଚକ୍ର ଧରେ ପ୍ରଣମିଲେ କର ଯୋଡ଼ି ନିବେଦନ କଲେ ଋଷିବର ବିବାହର ଆୟୋଜନ କର ଦାମୋଦର ଯୋଗୀନ୍ଦ୍ର ନାରଦ ଏହା କରି ନିବେଦନ ପ୍ରଣମି ପ୍ରୟାଣ କଲେ ସ୍ୱକୀୟ ଭବନ ବିସର୍ଜି ନାରଦେ ତବ ପିତା ହିମବାନ ପ୍ରକାଶୀ କହିଲେ ଯାଇ ତୋର ସନ୍ନିଧାନ ଗରୁଡ଼ ଧ୍ୱଜେ ତୁମ୍ଭଙ୍କୁ କରିବି ମୁଁ ଦାନ ବଛେ ଅଙ୍ଗୀକାର କଲି ନୋହିବ ଯେ ଆନ ମାତ ଜନକ ସହିତେ ହେଲେ ଏକମତି ପାର୍ବତୀ ଦୁଃଖିତା ଶୁଣି ଏସନ ଭାରତୀ ଦୁଃଖ ଭରେ ସନ୍ତାପରେ ବସିବାର ଦେଖି ଏକାନ୍ତରେ ବସି ପଚାରିଲେ ପ୍ରିୟ ସଖୀ କାହିଁକି ଗୋ ମନେ ଦୁଃଖ କହ ମୋ ଆଗର ଉପାୟ ଭଲ କରିବି ସଂଶୟ ନ କର ପାର୍ବତୀ ବୋଇଲେ ସଖୀ ଶୁଣ ମୋ ବଚନ ଶିବଙ୍କୁ ଭର୍ତ୍ତା କରିବି ଥିଲା ମୋର ମନ ସତ ସଖୀ ଭାବିଥିଲି ମନେ ଏହି କଥା ଜାଣିଲି କହିଲେ ପିତା କରିବେ ଅନ୍ୟଥା ପିତୃ ସତ୍ୟ ବାଣୀ ଶୁଣି ନଦି ସେ ଉପାୟ ତେଣୁ ଦେହ ଛାଡ଼ିବାକୁ କଲିଣି ନିଶ୍ଚୟ
ଶୁଣି ପାର୍ବତୀଙ୍କ ବାଣୀ ସଖୀ କହେ ବୋଧି, ପିତାଙ୍କ ଅଜ୍ଞାତେ ମହାରଣ୍ୟେ ଯିବା ବିଧି। ଶଙ୍କର କହନ୍ତି ସଖୀ ଫେରାଇ ତୋ ମତି, ଘେନିଗଲା ଘୋର ବନେ ତୁମ୍ଭଙ୍କୁ ସେ ରାତି। ଏ ସମୟେ ପିତା ତୋତେ ନ ଦେଖି ମନ୍ଦିରେ, ଖୋଜିଲେ ନଗରେ ଯାଇ ପଶି ଘରେ ଘରେ। ନ ଦେଖି ଆତୁର ମନେ କରି ନାନା ଶଙ୍କା, ସୁର ଦାନବ କିନ୍ନରେ କେ ନେଲା କନ୍ୟକା। ମୁନି ଆଗେ ସତ୍ୟ କଲି ଦେବୀ ବାସୁଦେବେ, ମିଥ୍ୟାବାଦୀ ହେଲେ ଲୋକେ ମତେ କି ବୋଲିବେ। ଚିନ୍ତା ଭରେ ମୂର୍ଚ୍ଛା ହୋଇ ପଡ଼ିଲେ ଭୂତଳେ, ଦେଖି ହାହାକାରେ ଲୋକେ ସେଠାରୁ ଧାଇଁଲେ। ଦୁଃଖ ଭରେ ଆଗେ ଥାଇ ପଚାରିଲେ ଜନ, ଶୋକେ ମୋହ କାହିଁ ପାଇଁ କହ ହେ ରାଜନ। ସନ୍ତାପରେ ହିମାଳୟ କଲେ କଉତ୍ତର, ନ ଜାଣିଲି କନ୍ୟା ରତ୍ନ କେ ନେଲା ମୋହର। ଦଂଶିଲା କି ସର୍ପ ସିଂହ ବ୍ୟାଘ୍ର କି ଖାଇଲା, ଗୁପତେ କନ୍ୟାକୁ କେହି ଦୁଷ୍ଟ ବା ମାଇଲା। କହୁ କହୁ ଶୋକ ଭରେ ପଡ଼ିଲେ ସେ ଢଳି, ବତାସ ପବନେ ପଥେ ଉପୁଡ଼େ କଦଳୀ। ନିର୍ଜନ ଭୟ ସଂକୁଳ ବନେ ତୁମ୍ଭେ ଗଲ, ସିଂହ ବ୍ୟାଘ୍ର ଶୃଗାଳାଦି ଯହିଁ ପଲ ପଲ। ଗଜ ମୃଗ ପକ୍ଷୀ ସମାକୁଳ ମହାବନେ, ସଖୀ ସଙ୍ଗେ ଯାଉ ନଦୀ ପଡ଼ିଲା ନୟନେ। ନିରାହାରେ ରମ୍ୟ ତୀରେ ବସି ସେହି ରାତି, ବାଲିରେ ରଚି ପୂଜିଲି ଶଙ୍କର ପାର୍ବତୀ। ଭାଦ୍ରବ ଶୁକ୍ଳ ତୃତୀୟା ହସ୍ତା ନକ୍ଷତ୍ରରେ, ଗୀତ ବାଦେ ଉଜାଗର କଲ ଭକ୍ତି ଭରେ। ସେହି ବ୍ରତ ପ୍ରଭାବେ ମୋଟଳିଲା ଆସନ, ସଖୀ ସଙ୍ଗେ ଥିଲ ଯହିଁ ଗମିଲି ସେ ସ୍ଥାନ। ପ୍ରସନ୍ନ ହେଲି ଗୋ ତୋରେ ମାଗ ବୋଲି ବର, ଭାସିଲି ଶୁଣି କହିଲ ତୁମ୍ଭେ ଯୋଡ଼ି କର। ଭୂଦେବ ପ୍ରସନ୍ନ ଯେବେ ହେଲ ହେ ଈଶାନ, କୃପା କରି ମୋର ଭର୍ତ୍ତା ହୁଅନ୍ତୁ ଆପଣ। ତଥାସ୍ତୁ କହି ମୁଁ ଦେବୀ ଗଲି କୈଳାସ, ଏସନ ସମୟେ ନିଶା ହୋଇଲେ ପ୍ରକାଶ। ନଦୀରେ ବିସର୍ଜି ସବୁ ବନ ତାଜ ଫଳେ, ପାରଣା କରି ପାର୍ବତୀ ଶୋଇଲେ ବିହଳେ। ତେଣେ ହିମାଳୟ ଦୁଃଖେ ନ କରି ଭୋଜନ, ଚାରିଦିଗେ ଖୋଜି ବନେ କଲେ ଆଗମନ। ନଦୀ କୂଳେ ଦୁଇ କନ୍ୟା ଶୋଇବା ଦେଖିଲେ, ଉଠାଇ କୋଳେ ବସାଇ କାନ୍ଦି ପଚାରିଲେ। କି ପାଇଁ ଗୋ ଏବେ ଏଥି କଲ ଆଗମନ, ସିଂହ ବ୍ୟାଘ୍ର ଗଜେ ଭୟଙ୍କର ଯେଉଁ ବନ। ପାର୍ବତୀ କହନ୍ତି तात ଶୁଣ ମୋର କଥା, ମୁଁ କରିଥିବା ପ୍ରତିଜ୍ଞା କିମ୍ପା କଲ ମିଥ୍ୟା। ଶିବଙ୍କୁ ବିଭା ହେବାକୁ ଥିଲା ମୋର ମନ, ସତ୍ୟ କଲ ବାସୁଦେବ ଦେବ କନ୍ୟାଦାନ। ତେଣୁ ଜୀବନ ହାରିବି ସତ୍ୟ କରିଥିଲି, ପ୍ରିୟ ସଖୀ ପରାମର୍ଶେ ବନକୁ ଆସିଲି।
ହରିଙ୍କି ନ ଦେଇ ଶିବେ ଦେବା ସତ୍ୟ କଲେ। ଆନନ୍ଦେ ଘରକୁ ଯିବି ପାର୍ବତୀ ଭାସିଲେ। ତଥା କହି ପିତା ନିଜ ପୁରେ ନେଇଗଲେ। କ୍ରମେ ମୋତେ ଭିବା ଦେଇ ସନ୍ତୋଷ ଲଭିଲେ। ବ୍ରତ ବଳେ ଅର୍ଦ୍ଧାସନ ମୋହର ପାଇଲା। ଅଧିକ କିସ କହିବି ଏଥି ବ୍ରତ ଭଲା। ସେହି ଦିନୁ ଶୁଣ ଦେବି ଆଳି ହରିବାରେ। ବ୍ରତ ଖ୍ୟାତ ହେଲା ହରି ତାଳିକା ନାମରେ। ପାର୍ବତୀ କହନ୍ତି ପ୍ରଭୁ କହିଲ ଯେ ନାମ। ପୁଣ୍ୟ ଫଳ କିବା କହ ପୂଜା ବିଧି କ୍ରମ। କିଏ ଏହା କରିଥିଲା ପୂଜା କଲେ ହର। ଶିବ କହନ୍ତି ବିଧାନ ଶୁଣ ରାମାବର। ଭାଗ୍ୟକ୍ରମେ ନାରୀ ମାନେ କରନ୍ତି ଏ ବ୍ରତ। ମଣ୍ଡପ କଦଳୀ ସ୍ତମ୍ଭେ କରିଣ ମଣ୍ଡିତ। ଚାରି ତୋରଣ ଶୋଭିତ ବିବିଧ ବର୍ଣ୍ଣରେ। ପାଟ ବସ୍ତ୍ର ଆଚ୍ଛାଦିତ ମଣ୍ଡପ ଉପରେ। ସୁଗନ୍ଧ ଚନ୍ଦନ ଲେପେ ମଣ୍ଡପ ଲିପାଇ। ଶଙ୍ଖାଦି ମୃଦଙ୍ଗ ବାଦ୍ୟ ସହ ଗୀତ ଗାଇ। ମଙ୍ଗଳ ସଙ୍ଗୀତ କରି ମଦୀୟ ମନ୍ଦିରେ। ସ୍ଥାପିଣ ଲିଙ୍ଗ ପୂଜିବ ପାର୍ବତୀ ଶଙ୍କରେ। ଗନ୍ଧ ପୁଷ୍ପ ଧୂପ ଦୀପ ଫଳ ନିବେଦିବ। ଶୁଦ୍ଧ ଚିତ୍ତେ ପୂଜାରେ ଏ ମନ୍ତ୍ର ଉଚ୍ଚାରିବ। ସର୍ବମଙ୍ଗଳା ସହିତେ ଶିବଙ୍କୁ ପ୍ରଣାମ। ଶିବେ ସର୍ବଦାତ୍ରୀ ଶିବ ରୂପେ ନମୋ ନମ। ଭବସାଗରେ ପଡ଼ି ମୁଁ କରୁଛି ଦଇନି। ପ୍ରସନ୍ନେ ସୌଭାଗ୍ୟ ଦିଅ ହେ ସିଂହ ବାହିନୀ। ଭୋ ଦେବୀ ଏ ମନ୍ତେ ପୂଜି ଈଶ୍ୱର ପାର୍ବତୀ। ଭକ୍ତିରେ ଶୁଣିବ କଥା ହୋଇ ଏକମତି। ପାଠକ ଦ୍ୱିଜକୁ ଦେବ ବହୁବିଧ ଦାନ। ଧନରତ୍ନ ଧେନୁ ସୁନା ଆବର ବାସନ। ସର୍ବକାମପ୍ରଦ ବ୍ରତ କରେ ଯେଉଁ ନାରୀ। ନିଃସନ୍ଦେହେ 7 ଜନ୍ମେ ପାପ ହୋଏ ପାରି। ତୃତୀୟାରେ ଯେଉଁ ନାରୀ ଆହାର କରଇ। 7 ଜନ୍ମ ଯାଏଁ ଦୁଃଖ ବୈଧବ୍ୟ ଲଭଇ। ଦରିଦ୍ର ହତ ଭାଗିନୀ ଦୁଃଖ ପୁତ୍ର ଶୋକେ। ଉପବାସ ବିନା ନାରୀ ପଡ଼ଇ ନରକେ। ଇହଲୋକେ ଘୋର କଷ୍ଟ ଲଭଇ କାମିନୀ। ନକର ସନ୍ଦେହ ଏଥି ସେ ମନ୍ଦ ଭାଗିନୀ। ଧେନୁ ମୃତ୍ତିକା ଭାଜନ ସୁନା ପାତ୍ର ମାନ। ବିପ୍ରେ ଦେଇ ଅନନ୍ତର କରିବ ପାରଣ। ଏମନ୍ତ ବିଧାନେ ଯେଉଁ ନାରୀ କରେ ବ୍ରତ। ଲଭିବ ନିଶ୍ଚେ ସେ ମୋର ସମାନର କାନ୍ତ। ବିନାଶ କାଳେ ସେ ନାରୀ ମୋର ରୂପ ପାଇ। ସମାନ ରୂପେ ସାଯୁଜ୍ୟ ମୁକତି ଲଭଇ। ତିଜବ୍ରତ କଥା ଭାଷା ଗୀତ ସମାପନ। ସଦାଶିବ ଶ୍ରୀଚରଣେ ହେ ସମର୍ପଣ। ଇତି ଶ୍ରୀ ବାଲି ତୃତୀୟା ବ୍ରତ ବା ତିଜ ବ୍ରତ କଥା ସମ୍ପୂର୍ଣ୍ଣ।